ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ପ୍ରାଙ୍ଗଣରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କର ମହାମିଳନ ପର୍ବରେ ଓଡ଼ିଆ ପାଠଚକ୍ର ଅନୁଷ୍ଠିତ ହେବାକୁ ଯାଉଛି। ଆଜିର ପାଠଚକ୍ରର ଶୀର୍ଷକ ହେଉଛି ଆଧୁନିକ ଓଡ଼ିଆ କବିତାରେ ଲୋକ ସଂସ୍କୃତି। ଆମର ସାଦର ନିମନ୍ତ୍ରଣ ରକ୍ଷା କରି ଆମର ପାଠଚକ୍ରରେ ଯୋଗଦାନ ପୂର୍ବକ ମୁଖ୍ୟ ପ୍ରବକ୍ତା ଭାବରେ ଯାହାଙ୍କୁ ଆମ ଗହଣରେ ପାଇଛୁ, ସେ ହେଉଛନ୍ତି ଡକ୍ଟର ନଳିନୀ କୁମାର ପାଣିଗ୍ରାହୀ। ହେ ଗୁଣଗ୍ରାହୀ, ଆପଣ 2/6/1970 ମସିହାରେ ଭୂମିଷ୍ଠ ହୁଅନ୍ତି ଏହି ଧରାପୃଷ୍ଠରେ। କ୍ରମେ ଆପଣଙ୍କର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ପ୍ରତି ରୁଚି ରଖି ବୃତ୍ତିରେ ଓଡ଼ିଆ ବିଭାଗର ଅଧ୍ୟାପକ ପଦ ମଣ୍ଡନ କରନ୍ତି। ଆପଣଙ୍କର କର୍ମସଂସ୍ଥାନ ଆରମ୍ଭ ହୁଏ କଳିଙ୍ଗ ମହାବିଦ୍ୟାଳୟ, ଜି ଉଦୟଗିରି। ବୃତ୍ତିରେ ଆପଣ ଅଧ୍ୟାପକ ହେଲେ ମଧ୍ୟ ନିଶାରେ ଆପଣ ସୁସମାଲୋଚକ। ଆପଣଙ୍କର ପ୍ରକାଶିତ ପୁସ୍ତକ ମଧ୍ୟରୁ ସାରସ୍ୱତ ସୃଷ୍ଟି, ବିଦଗ୍ଧ ଦୃଷ୍ଟି, କବିତାର ବାସ୍ନା, ଭଞ୍ଜୀୟ କାବ୍ୟକଳ୍ପ ଚିତ୍ରକଳ୍ପ, ସାହିତ୍ୟ ସୃଜନ, ସମୀକ୍ଷାୟନ ଫେରିବାର ବେଳ ଏବଂ ହରି ମହାନ୍ତିଙ୍କ କାବ୍ୟଶିଳ୍ପ ଇତ୍ୟାଦି। ଏତଦ୍ ବ୍ୟତୀତ ଆପଣଙ୍କର ଅନ୍ୟ କେତେକ ସୃଷ୍ଟି ସର୍ଜନ ପ୍ରକାଶିତ ଅପେକ୍ଷାରେ, ଯଥା କନ୍ଧମାଳ ଲୋକ ସାହିତ୍ୟ ଓ ସଂସ୍କୃତି, ଓଡ଼ିଆ ଗଳ୍ପ, ଭାବ ବିଭାବ ଏବଂ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଇତ୍ୟାଦି। ହେ ଗୁଣଗ୍ରାହୀ, ଆପଣ ମଧ୍ୟ ବହୁ ସମ୍ମାନ ଓ ସମ୍ବର୍ଦ୍ଧନର ସମ୍ବର୍ଦ୍ଧିତ ହୋଇଛନ୍ତି। ତନ୍ମଧ୍ୟରୁ ନାଟ୍ୟଶ୍ରୀ ସମ୍ମାନ 2008, ନାଟ୍ୟଶ୍ରୀ କଳାମନ୍ଦିର, ବ୍ରହ୍ମପୁର, ଶାଳବଣ ସାହିତ୍ୟ ସମ୍ମାନ 2010, ଶାଳବଣ ସାହିତ୍ୟ ସଂସଦ, ବାଲିଗୁଡ଼ା, କନ୍ଧମାଳ, ଓଡ଼ିଆ ସାହିତ୍ୟ ସମାଜ, ଚିକିଟି ମହାବିଦ୍ୟାଳୟ, ଚିକିଟି, ଗଞ୍ଜାମ, 2010, ବନପ୍ରଭା ସାହିତ୍ୟ ପରିଷଦ, ଖଜୁରୀପଡ଼ା, କନ୍ଧମାଳ, 2010, କୁମୁଦ ମଲ୍ଲିକ ସ୍ମୃତି ସମ୍ମାନ 2012, ଜିଲ୍ଲା ଲେଖକ ସାମୁଖ୍ୟ, ଫୁଲବାଣୀ, କନ୍ଧମାଳ, ଭଞ୍ଜଶ୍ରୀ ସମ୍ମାନ 2014, ବନାନୀ ସାରସ୍ୱତ ପରିଷଦ, ଦାରିଙ୍ଗବାଡ଼ି, କନ୍ଧମାଳ, ସାରସ୍ୱତ ସମ୍ମାନ 2017, ସମ୍ବାଦ ସାହିତ୍ୟ ଘର, ଚିକିଟି, ଗଞ୍ଜାମ, ସହଯୋଗୀ ସମ୍ମାନ 2017, ସହଯୋଗୀ ଦ୍ୱିଭାଷୀ ପତ୍ରିକା, ଭୁବନେଶ୍ୱର। ତତ୍ପରେ ପରିଚୟ ଦେବାକୁ ଚାହିଁବି ଆଜିର ପାଠଚକ୍ରର ସଭାର ସଭାପତି ଭାବେ ଆସନ ଅଳଙ୍କୃତ କରିଥିବା ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜନ କୁମାର ମହାଲିକ। ଆପଣଙ୍କର ବ୍ୟକ୍ତିତ୍ୱ ଅବର୍ଣ୍ଣନୀୟ, ଯେତେ କହିଲେ ବି ଅପୂରଣୀୟ। ଆପଣଙ୍କର ବ୍ୟକ୍ତିତ୍ୱ ହିଁ ଆପଣଙ୍କର ପରିଚୟ। ସରଳ ନିରାଡମ୍ବର ଆପଣଙ୍କ ଜୀବନଶୈଳୀ। ଆପଣଙ୍କର ବିନା ଏ ମହାବିଦ୍ୟାଳୟର ଅସ୍ତିତ୍ୱ ନାହିଁ, ଆମର ପଥ ପ୍ରଦର୍ଶନ ମଧ୍ୟ। ତତ୍ପରେ ପରିଚୟ ଦେବି ଆମ ଗହଣରେ ଆସନ ଅଳଙ୍କୃତ କରିଥିବା ଆମ ମହାବିଦ୍ୟାଳୟର ଶ୍ରୀଯୁକ୍ତ ପଞ୍ଚାନନ ବେହେରା ମହୋଦୟ, ଆଜିର ସମ୍ମାନିତ ଅତିଥି ଭାବରେ। ଆପଣ ଏକାଧାରରେ ଅର୍ଥନୀତି ବିଭାଗର ମୁଖ୍ୟ ଏବଂ ଏକ୍ଜାମିନେସନ କଣ୍ଟ୍ରୋଲର ମଧ୍ୟ। ଆପଣଙ୍କର ପରିଚୟ ଆପଣଙ୍କୁ ଦେଖିଲେ ହିଁ ଜଣାପଡ଼େ। ଆପଣଙ୍କର ବ୍ୟକ୍ତିତ୍ୱ, ଆପଣ ଅତ୍ୟନ୍ତ ଉଦାର ହୃଦୟ ଏବଂ ଆପଣଙ୍କର ସହାୟତାରେ ଆମର ଏହି ମହାବିଦ୍ୟାଳୟର ସମସ୍ତ ପରୀକ୍ଷା ସୁଚାରୁ ରୂପେ ସମ୍ପାଦନ